ବିରଜା ପାଞ୍ଜି ଅନୁସାରେ 2026 ମସିହାରେ ଆସୁଥିବା ପର୍ବପର୍ବାଣୀ। ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ ମଙ୍ଗଳବାର। ଅକ୍ଷୟ ତୃତୀୟା 20 ଏପ୍ରିଲ ସୋମବାର। ସାବିତ୍ରୀ ବ୍ରତ 16 ମଇ ଶନିବାର। ପହିଲି ରଜ ଜୁନ 14 ରବିବାର। ରଥଯାତ୍ରା 16 ଜୁଲାଇ ଗୁରୁବାର। ରାକ୍ଷୀ ପୂର୍ଣ୍ଣିମା 27 ଅଗଷ୍ଟ ଗୁରୁବାର। ଜନ୍ମାଷ୍ଟମୀ 4 ସେପ୍ଟେମ୍ବର ଶୁକ୍ରବାର। ଗଣେଶ ପୂଜା 14 ସେପ୍ଟେମ୍ବର ସୋମବାର। ନୂଆଖାଇ 15 ସେପ୍ଟେମ୍ବର ମଙ୍ଗଳବାର। ବିଶ୍ୱକର୍ମା ପୂଜା 17 ସେପ୍ଟେମ୍ବର ଗୁରୁବାର। ଲକ୍ଷ୍ମୀ ପୂଜା 25 ଅକ୍ଟୋବର ରବିବାର। ଦୀପାବଳି 8 ନଭେମ୍ବର ରବିବାର। ସରସ୍ୱତୀ ପୂଜା 11 ଫେବୃଆରୀ ଗୁରୁବାର। ମହାଶିବରାତ୍ରି 6 ମାର୍ଚ୍ଚ ଶନିବାର। ଦୋଳ ପୂର୍ଣ୍ଣିମା 22 ମାର୍ଚ୍ଚ ସୋମବାର। ଏହି ଭଳି ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।